ମୁଁ ହସିବାକୁ ଭାଇମାନେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ସଚେତନ ରହିବ ଏବଂ ସମସ୍ତେ ସଚେତନ ରହିବ ଆଉ ମୁହଁରେ ମାସ୍କ ଭିଡ଼ିବ ଆଉ ସାନିଟାଇଜରରେ ହାତକୁ ଭଲ ଭାବରେ 20 ମିନିଟ୍ ପର୍ଯ୍ୟନ୍ତ ଧୋଇବ ଆଉ ବାହାରକୁ ଅତି ଅର୍ଜେଣ୍ଟରେ ଯିବ ନାହିଁ। ଏଇଟା ମୋର ତମମାନଙ୍କୁ ସଚେତନ। ପୋଲିସ ଭାଇମାନେ ଲାଠି ପ୍ରହାର କରୁଛନ୍ତି, ତାଙ୍କ ଆଦେଶ ମାନିଲେ ଭଲ, ନ ମାନିଲେ ବାଡ଼େଇ ଚମଡ଼ା ଛାଲ ଛଡ଼େଇ ଦେଉଛନ୍ତି ଏବଂ ସଚେତନ ନିଅନ୍ତି ସମସ୍ତେ ଭଲ ଭାବରେ ଏମିତି ସେମିତି ହୋଇ ରହିବ ଆଉ ସବୁ କଥା କହିପାରିବ।